ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚାଣକ୍ୟଙ୍କ ନୀତି ଅନୁସାରେ ଏହି ଚାରୋଟି କଥା କାହାକୁ କହିବା ଉଚିତ ନୁହେଁ। ଆଜିର ସମୟରେ ଅନେକ ଲୋକ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ନିୟମକୁ ପାଳନ କରନ୍ତି। ରାଜନୀତିର ଜ୍ଞାନ ପାଇବା ପାଇଁ ମଧ୍ୟ ଲୋକେ ତାଙ୍କର ପୁସ୍ତକ ପଢ଼ିବାକୁ ପସନ୍ଦ କରିଥାନ୍ତି। ଏକ ସୁନ୍ଦର ଜୀବନ ପାଇଁ ଚାଣକ୍ୟ ନୀତି ସବୁବେଳେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଏହି ଭିଡ଼ିଓରେ ଚାଣକ୍ୟଙ୍କ ଏଭଳି ଚାରିଟି କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ବିଶେଷ କରି ପୁରୁଷମାନେ ଯଦି ପାଳନ କରନ୍ତି ତାହେଲେ ତାଙ୍କ ଜୀବନରେ କୌଣସି ବଡ଼ ଧରଣର ସମସ୍ୟା ଦେଖାଦେବ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଅଛି ଅର୍ଥ ସମ୍ପର୍କିତ ସୂଚନା। ଚାଣକ୍ୟ ନୀତି ଅନୁସାରେ ଜଣେ ବ୍ୟକ୍ତି କେବେ ବି ଧନ ସମ୍ପର୍କୀୟ କ୍ଷତି ଏବଂ ଫାଇଦା ସମ୍ପର୍କରେ କୌଣସି ଅନ୍ୟ କୌଣସି ଦ୍ୱିତୀୟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତୁ ନାହିଁ। ଏହି କଥାକୁ ନିଜ ପର୍ଯ୍ୟନ୍ତ ରଖନ୍ତୁ, କାରଣ ବାହାର ବ୍ୟକ୍ତି ଆପଣଙ୍କ କ୍ଷତିରେ ସାହାଯ୍ୟ କରିବାକୁ ଆସିବେ ନାହିଁ। ତେଣୁ କେବେ ବି ନିଜର ଧନ ସମ୍ପର୍କରେ କାହା ଆଗରେ କୁହନ୍ତୁ ନାହିଁ। ଦ୍ୱିତୀୟରେ ଅଛି ନିଜର ସମସ୍ୟା ସମ୍ପର୍କରେ କୁହନ୍ତୁ ନାହିଁ। ବହୁ ଲୋକଙ୍କ ଅଭ୍ୟାସ ରହିଛି ନିଜର ସମସ୍ୟା ଏବଂ ଦୁଃଖକୁ ବାହାର ଲୋକଙ୍କ ସାମ୍ନାରେ କହିଥାନ୍ତି, କିନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର। କୌଣସି ବ୍ୟକ୍ତି ଆପଣଙ୍କ କଥାକୁ ଠିକ୍ ଭାବରେ ଶୁଣିବ ନାହିଁ। ଯଦି ସେ ଶୁଣିଥାଏ ତେବେ ପଛରେ ଆପଣଙ୍କୁ ନେଇ ଅନ୍ୟମାନଙ୍କ ଆଗରେ ଥଟା ପରିହାସ କରିପାରେ। ତୃତୀୟରେ ହେଉଛି ପତ୍ନୀ ବିଷୟରେ ଅନ୍ୟ ଆଗରେ ଅଭିଯୋଗ କରନ୍ତୁ ନାହିଁ। କିଛି ଲୋକଙ୍କର ଅଭ୍ୟାସ ରହିଥାଏ ନିଜ ପତ୍ନୀ ବିଷୟରେ ଛୋଟ ଛୋଟ ଅଭିଯୋଗ ଅନ୍ୟମାନଙ୍କ ଆଗରେ କରିବାର, ତେବେ ଭୁଲରେ ବି ଏଭଳି କରନ୍ତୁ ନାହିଁ, କାରଣ ଏଭଳି କଥା ଆପଣଙ୍କ ଘରେ ନକାରାତ୍ମକ କଥାର ପ୍ରଭାବ ପକାଇଥାଏ। ବାହାର ଲୋକମାନେ ଆପଣଙ୍କ ଘର କଥାକୁ ନେଇ ପରିହାସ କରିଥାନ୍ତି। ଏଭଳି କରିବା ଫଳରେ ଆପଣଙ୍କ ଭବିଷ୍ୟତରେ ଅସୁବିଧା ହୋଇପାରେ। ଚତୁର୍ଥରେ ରହିଛି ଯଦି କେହି ଆପଣଙ୍କୁ ଅପମାନିତ କରିଥାଏ। ଜୀବନରେ ଯଦି ଆପଣ କେବେ ଅପମାନିତ ହୋଇଥାନ୍ତି ତେବେ ସେ ସମ୍ପର୍କରେ ବାହାର କୌଣସି ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ। ଏଭଳି କରିବା ଫଳରେ ଆପଣଙ୍କ ସମ୍ମାନ କମିଯାଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।